ଆଜି ଗୃହରେ ଶୋକ ପ୍ରସ୍ତାବ ପରେ ତାରାପ୍ରସାଦ ବାହିନୀ ପ୍ରତି କଂଗ୍ରେସ ଦଳ ବିଧାୟକ ସେ ଉଠେଇଲେ ଯେ ସାର୍ ବାଚସ୍ପତିଙ୍କର ରାଜ୍ୟପାଳଙ୍କର ଅଭିଭାଷଣର ପ୍ରସ୍ତାବକୁ ଆମେ ସମର୍ଥନ କଥା ଯେତେବେଳେ ଚାଲୁଛି ଗୃହରେ ସମସ୍ତେ ଆଇଏଏସ୍ ଅଫିସର ଗ୍ୟାଲେରୀ ରହିବା କଥା, ବାଚସ୍ପତି ଏ ରୁଲିଂ ଦେବା ବଦଳରେ ସେ କହି ବସିଲେ ଯେ ଏ କଥାଟା କୌଣସି ନ୍ୟୁଜ୍ ପେପରକୁ ଯିବନି, ଏଇଟା ଅସମ୍ବିଧାନିକ କଥା, ବାଚସ୍ପତିଙ୍କର ଏ ନୈତିକ ଅଧିକାର ନାହିଁ ବୋଲି ମୁଁ ଭାବୁଛି। ଏ କଥା କାହିଁକି କହିବେ ଯେ ତମେ ମୁଁ ଡାକି ଦେଉଛି ଆଇଏଏସ୍ ଅଫିସରମାନଙ୍କୁ ଅଫିସରମାନଙ୍କୁ ବସେଇବା କଥା କହିଦେଲେ କଥା ଛିଡ଼ି ଯାଇଥାନ୍ତା। ସେ ତାଙ୍କର ନିଜସ୍ୱ ଗୋଟେ ଦକ୍ଷତା ତାକ ଦେଖେଇବାକୁ ଯାଇ ଏଗୁଡ଼ା ଅସମ୍ବିଧାନିକ କଥା ଗୃହରେ ଚାଲିପାରିବ ନାହିଁ। ବହୁତ ସନ୍ତୋଷଜନକ ଯଦି ରିପ୍ଲାଏ ମିଳିବ ନାହିଁ, ଏବେ ଖବରକାଗଜରେ ବାହାରିଛି ଆମେ କେଉଁଠି କ'ଣ କଂଗ୍ରେସ ଆଉ ବିଜେପି ଆମେ ସମର୍ଥନ କରିଦେଲୁ ଯେ ଆମେ ୱେଲ୍କୁ ଯିବୁ ନା, ଆମେ କହିନୁ ତ, ଆମେ କହିଲୁ ଯଦି ଉଚିତ ରିପ୍ଲାଏ ମିଳିବ ନାହିଁ ତାହେଲେ ପ୍ରେସର କରିବା କ'ଣ ବାଟ, ଆମେ ପଳେଇଯିବୁ, ପଳେଇଗଲେ କ'ଣ ପ୍ରେସର ବିଲ୍ଟ ହେବ। ହଟ୍ଟଗୋଳ କରିବାର ଏକମାତ୍ର ଉଦ୍ଦେଶ୍ୟ ଥିଲା ଯେ ବାଚସ୍ପତି ଯେଉଁ କଥା କହିବା କଥା ତାରାପ୍ରସାଦ କହିଲେ ଆଲୋଚନା ସମୟରେ ଅଫିସର ଗ୍ୟାଲେରୀ ଅଫିସର ରହିବା କଥା। ଆପଣ କ'ଣ ସମ୍ବିଧାନରେ ଯେଉଁ ରୁଲ୍ ଆଣିଛନ୍ତି ସେ ରୁଲ୍ରେ କ'ଣ ମନା କରାହେଇଛି କି? ଏ କଥା ତ ପଚାରିଲେ, ସେ କହିବାର ଥିଲା ଯେ ମୁଁ ଡାକି ଦେଉଛି, ଡାକି ଦେବା ବଦଳରେ ସେ କ'ଣ ପାଇଁ କହିଦେଲେ ଯେ ଏ କଥା ପ୍ରେସ୍ ମିଡ଼ିଆକୁ ଯିବ ନାହିଁ, ତାହେଲେ ବିଧାନସଭାରେ ବିଧାୟକମାନେ କହୁଥିବା କଥା ପେପର ଖବରକାଗଜକୁ ଯିବ ନାହିଁ। ଏ ସମ୍ବିଧାନିକ କଥା ନୂଆ କଥା ବାଚସ୍ପତି ତିଆରି ନ କରନ୍ତୁ, ଏଟାକୁ ସେ ସମାଧାନ କରିବା ପାଇଁ ପ୍ରୟାସ କରନ୍ତୁ। ଏମିତି କଲେ ଗୃହ ଚାଲିପାରିବ ନାହିଁ, ପ୍ରତିବାଦ ଚାଲିଲା ଚାଲିବ। ହଁ, ରୁଲିଂ ୱିଡ୍ର କରିବା ଉଚିତ, ସେ ରୁଲିଂଟା ବାଚସ୍ପତି ୱିଡ୍ର କରିବା ଉଚିତ, ନହେଲେ ଠିକ୍ ହେବ ନାହିଁ, ବିଧାୟକମାନଙ୍କର ସାମ୍ବିଧାନିକ ଅଧିକାର କ୍ଷୁର୍ଣ୍ଣ ହେବ।